ଭଦ୍ରକ ଜିଲ୍ଲା ଯୁବ ଯାଦବ ଆନୁକୂଲ୍ୟରେ ମା ବରୁଣେଇ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ଗରିବ ଲୋକଙ୍କୁ ଶୀତବସ୍ତ୍ର ଏବଂ ଶାଢ଼ୀ ବଣ୍ଟନ କରାଯାଇଛି। ଏଥିରେ ଯୁବ ଯାଦବର ସଭାପତି ରବି ନାରାୟଣ ଖିଲାର ଏବଂ ଭଦ୍ରକ ଜିଲ୍ଲାର ଯୁବ ଯାଦବ ସମ୍ପାଦକ ମାନସ ପରିଡ଼ା ଯୋଗ ଦେଇଥିଲେ। ଏଥିରେ ସାମ୍ବାଦିକ ପ୍ରଶାନ୍ତ ପଣ୍ଡା, ହେମେନ୍ଦ୍ର ସାହୁ, ପ୍ରତାପ ପରିଡ଼ା, ଅଭୟ ସାହୁ, ସନ୍ତୋଷ ଦାସ, ତପନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ମହାନ୍ତ ରିପୋର୍ଟ, ଓଡ଼ିଆ ଟିମ୍ ନ୍ୟୁଜ୍। ଯାହାକି ଏ ବର୍ଷର ମୁଖ୍ୟ ଯୁବ ପ୍ରତିଭା ମାନସ କୁମାର ପରିଡ଼ା ଆମ ଗହଣରେ ଆସି ସହଯୋଗ କରିଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ତାଙ୍କର ସାହାଯ୍ୟ ସହଯୋଗ ପାଇଁ ଆମେ ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ମା ବରୁଣେଇ ଉନ୍ନୟନ ପରିଷଦର ସମସ୍ତ ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନସ ପରିଡ଼ା, ଯୁବ ଯାଦବ ରସ ସମ୍ପାଦକ। ଆମେ ଯେଉଁ ଯେଉଁ କମଳ ବଣ୍ଟନ, ବୃକ୍ଷରୋପଣ, ଏଗୁଡ଼ା ଆମେ ସମାଜ ସେବା ପାଇଁ ଯେକି ଯାଦବ ମହାସଂଘ ଏଗୁଡ଼ା ସବୁ ପ୍ରସ୍ତୁତ କରୁଛି। ଯେତେ ଗରିବ ଲୋକ ଅଛନ୍ତି ସେମାନଙ୍କ ସୁବିଧା ଅସୁବିଧାରେ ଆମେ ସବୁବେଳେ ସେମାନଙ୍କ ପାଖରେ ରହିବା ପାଇଁ ବି ଚେଷ୍ଟା କରୁଛୁ। ତେଣୁ ବରୁଣ ଗଛ ମୂଳରେ ଥିବାରୁ ସେ ଆଜି ବରୁଣେଇ ନାମରେ ନାମିତ, ବରୁଣେଇ ନାମରେ ପୂଜା ପାଉଛନ୍ତି। ଏଇ ହେଲା ଆମର ବରୁଣେଇଙ୍କର ଇତିବୃତ୍ତି। ଆଉ ଯାହା ଆପଣମାନେ ଦେଖୁଛନ୍ତି ଆଜି ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ମାଆଙ୍କର ଇଚ୍ଛା। ଆଉ କେମିତି ଆଗକୁ ଏହା ଉନ୍ନତି ହେବ ସେଥିପାଇଁ ଆମେ ଚେଷ୍ଟା କରୁ। ଏ ଯେଉଁ ପୂଜା ଅନୁଷ୍ଠାନର ମୁଁ ସଭାପତି ଅଛି। ସରକାରଙ୍କର ଆଇନ କାନୁନ ବର୍ତ୍ତମାନ କୋଭିଡ଼ କଟକଣାକୁ ନେଇ ଯଥାସମ୍ଭବ ଚେଷ୍ଟା କରୁଛୁ ଯେତେ କମ୍ ଲୋକ ଆସିବେ ଏବଂ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ଆମେ ଦିନରାତି ଜଗିକି ରହି ଆମର ଯେଉଁ କମିଟି ସଭ୍ୟମାନେ ଅଛନ୍ତି ତାଙ୍କୁ ନେଇକି ଜଗିକି ରହିକି କାର୍ଯ୍ୟ କରୁଛୁ। ଯାହାଫଳରେ ଭଦ୍ରକ ଜିଲ୍ଲା ଯୁବଜାତ ମହାସଭା, ଇଏ ହେଉଛି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୋର ମା ବରୁଣେଇଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ଯେଉଁ ମା ବରୁଣେଇ ପୀଠରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଯୁବଜାତ ମହାସଭା କରିଛି, ଯାହାର ଆୟୋଜନ କରିଛନ୍ତି ଆମର ଜିଲ୍ଲା ଯୁବଜାତ ମହାସଭାର ସହସମ୍ପାଦକ ମାନସ କୁମାର ପରିଡ଼ା ମହୋଦୟ। ଆମର ଏ ଯେଉଁ ଯୁବଜାତ ମହାସଭାର ଏ ଯେଉଁ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ହେଉଛି ଆମେ ଗରିବ ବିଷୟ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ସମାଜସେବା ଭଳି କାର୍ଯ୍ୟ କରିବା। ବିଶ୍ୱ ମହାମାରୀ କରୋନା ସମୟରୁ ଆମେ ଆଜକୁ ଦୀର୍ଘ 70 ଦିନ ଧରି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାକି ଏ ଯେଉଁ ପବିତ୍ର ପୀଠରେ ଆଜି ଆମେ ଗରିବ ଲୋକମାନଙ୍କୁ ଶାଢ଼ୀ ଆଉ କମଳ ବଣ୍ଟନ କରିଛୁ। ଯାହାଙ୍କର ସହଯୋଗ ଆଜି ଯାହାଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଆମର ମାନସ କୁମାର ପରିଡ଼ା, ଯିଏକି ଆମର ଜିଲ୍ଲା ଯୁବଜାତ ସହସମ୍ପାଦକ ଅଛନ୍ତି,